ओबेसिटी बा पृथुलता अन्यतम। ओबेसिटी को साधारणतः कहा जाए गोटे मेद बहुलता। आम देहर विभिन्न अंश में चर्बी बहु परिमाण में जमा हो जाए से आम मेद बहुलता बा ओबेसिटी कहू। अनेक यहाँ मेद वृद्धि बा मेद बहुलता बोली मध्ये कहउछन्ति। एबे एहा एक जागतिक स्वास्थ्य समस्या भावरे मुंड टेकिछि। एहाकु विशेषज्ञ माने रोग न कहि अनेक रोगर कारण होइथिबा एक जटिल स्वास्थ्य समस्या कहउछन्ति। तेबे ई स्वास्थ्य समस्या संपर्करे समस्ते जानिबा एवं सचेतन हेबार समय आसिछि। मेदबहुलता त समस्तक रहि पारिबो। मेदबहुलता कहार माने न होबले नाही। आजिकालि जो आमर जीवनशैलीर परिवर्तन होइछि द्रुत परिवर्तन होइछि सेथिरे जो मेदबहुलता बेसी देखा जाए। एबे मेदबहुलता को आमे मापिया पे साधारणतः गोटे आमे बीएम बॉडी मास बीएमआई रो द्वारा आमे सेटा को प्रकाश करू। बीएमआई हला आमर वेट इन केजी बाय हाइट इन मीटर स्क्वायर तार गोटे फर्मूला अछि ताको आमे नेगरी बीएमआई नउ। बीएमआई आमर इंडियन स्टैंडर्ड रे बीएमआई जणकर 23 रु कम रहबा दरकार। तेनाली बेस रे आम ओभरवेट कहू एवं 25 रु बेस रे आम कहू ओबेज मेदबहुलता बेसीगला। मेदबहुलता बा पृथुलता एवं महामारी रूपे उभा होई पाश्चात्य एवं एशिय देशगुड़िक बहु भाव देखा। यह विभिन्न प्रकार शारीरिक समस्या सृष्टि करने सहित शरीर मेटाबोलिक प्रक्रिया हार्मोन क्षरण को प्रभावित करे एवं विभिन्न मानसिक समस्या मध्य सृष्टि करि थाए। सेंट्रल सिस्टम बैड इफेक्ट हला ये आमर लिभर खराब हो नाफेल गोटे प्रकार रोग अच्छी नन आल्कोहलिक फैटी लिवर डिजीज ये लिभर खराब कर नाफेल तार लिभर सिरोसिस हे लिभर कैंसर हे एवं ये रोग आम ब्लड कोलेस्ट्रोल बढ़े हार्ट आटाक बेसी हे डायबिटीज करेब तेणु विभिन्न प्रकार डायबिटीज ब्लड प्रेशर हार्ट अटैक कैंसर लिवर कैन माने सिरोसिस ये सब रोग कर यार क्षमता अच्छे। लक्षण है आमर जो मेदबहुलता है तार बीएमआई आम जो करवा तार ओजन बढ़ ओजन रु आम तार हाइट अनुसार जो वेट जोटा से तार मानने सिमिलारिटी रही। आउ गोटे कथा है आमर जो इंडियन फिनोटाइप को भारतीय मानकर बीएमआई ठीक थी आम कौ 23 रूपर हेल्ले मेदबहुलता बोलिकी कि बीएमआई सामान थी 23 थी कि आप देखिए तार पेटुटी बाहरी जाइए ये जो पेटटा है बाहर गला से आम सेंट्रल ओबेसिटी कहूँ जो थे कि ये पेट अंश भितर बेसी मेद माने ये फैट जमा जाए यहाँ हूँ गोटे बहुत खराब लक्षण आमर आम वेस्ट सर्कमफेरेंस मापिकी आम नौ आम इंडियन स्टैंडर्ड आम लेडी मान 80 रु सेंटीमीटर रु कम रहा दरकार पुरुष मान 90 सेंटीमीटर रु कम रहा दरकार ताठू बेस आम यू सेंट्रल ओबेसिटी कहू। सेंट्रल ओबेसिटीटा बहुत गुड़े रोगर ये माने परिप्रकाश कर यार क्षमता। डायबिटीज रक्तचाप कोलेस्ट्रोल बढ़िबा हृदघात होबा एपरिकी पक्षाघात मध्य होई पारे। मेद वृद्धि चिकित्सा कराइबा परे तार किछि साइड इफेक्ट देखा जाए कि
ସେ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ସବୁ ଚିକିତ୍ସାର ସାଇଡ୍ ଇଫେକ୍ଟ ଅଛି, କାହାର ସାଇଡ୍ ଇଫେକ୍ଟ ନାହିଁ ବୋଲି ଆମେ କହିପାରିବାନି। ଏବଂ ମେଡ଼ିସିନର ମଧ୍ୟ ସାଇଡ୍ ଇଫେକ୍ଟ ଅଛି, ଯେଉଁ ସର୍ଜିକାଲ ଚିକିତ୍ସା କଲେ ସର୍ଜିକାଲ ଚିକିତ୍ସା ମଧ୍ୟ ସାଇଡ୍ ଇଫେକ୍ଟ ଅଛି, କାରଣ ଆମ ସର୍ଜରୀରେ କ'ଣ କରାଯାଉଛି, ସାଧାରଣତଃ ଆମର ଦୁଇଟା ପ୍ରକାର ସର୍ଜରୀ କରାଯାଏ, ଗୁଡ଼ାଏ ପ୍ରକାର ଅଛି, ଦୁଇ ତିନି ପ୍ରକାରରୁ ଗୋଟେ ହେଲା ଆମର ଯେଉଁ ପାକସ୍ଥଳୀ ଅଛି, ପାକସ୍ଥଳୀର ସାଇଜ୍ଟାକୁ କମ୍ କରିଦିଆଯାଏ, ତେଣୁ ଖାଦ୍ୟ ସେଥିରେ କମ୍ ଯିବ, ଖାଇପାରିବ ଜଣେ ଲୋକ। ଆଉ ଗୋଟେ ହେଲା ଯେଉଁ ଆମର ଅଛି ଅନ୍ତନଳୀ ଅଛି, ସେଗୁଡ଼ାକ ମଧ୍ୟ ଆମର ଗୋଟେ ବାଇପାସ୍ ସର୍ଜରୀ କରିଦିଆଯାଏ, ଯେଉଁଟାକି ଆମର ଯେଉଁ ଫୁଡ଼୍ ଆବଜର୍ପସନ୍ ହେଉଛି ସେଇଟାକୁ ସିଏ କମାଇଦେବ। ତେଣୁ ଏହି ପ୍ରକାରରେ ଆମେ ବିଭିନ୍ନ ପ୍ରକାର, ତେଣୁ ତାଦ୍ୱାରା ମଧ୍ୟ ତା'ର ପାରିପାର୍ଶ୍ୱିକ ତା'ର ସାଇଡ୍ ଇଫେକ୍ଟ ମଧ୍ୟ ଅଛି, ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଅନେକ ଲୋକ ପୃଥୁଳତାର ଶିକାର ହୋଇଥିଲେ ମଧ୍ୟ ଚିକିତ୍ସା ଆପଣେଇ ନଥାନ୍ତି ଏବଂ ସମସ୍ୟାରେ ପଡ଼ିଥାନ୍ତି। ଓବେସିଟିର ଡେଫିନେଟ୍ ଚିକିତ୍ସା, ନମ୍ବର ୱାନ୍ ଚିକିତ୍ସା ହେଲା ଆମର ଏଇ ଯେଉଁ ଆପଣ କହିଲେ ଜୀବନଶୈଳୀରେ ପରିବର୍ତ୍ତନ। ଜୀବନଶୈଳୀରେ ପରିବର୍ତ୍ତନ ମାନେ ଆମେ କହୁ ରେଗୁଲାର ଏକ୍ସରସାଇଜ୍ ଆଉ ଖାଦ୍ୟର କଟକଣା। ଖାଦ୍ୟପେୟ କଟକଣ ଆମେ ଗୋଟେ ସିମ୍ପଲ୍ ୱାର୍ଡ଼ରେ ଆମେ କହୁ, ମେଦବହୁଳତା କାହିଁ କୁହେ, ଆମର ଶରୀରର ଯେତିକି ଶକ୍ତି ଦରକାର, କ୍ୟାଲୋରି ଦରକାର, ଆମେ ତା'ର ଯଦି ବେଶୀ ଖାଇବା ତାହେଲେ ସେଇଟା ଆମର ଗୋଟେ ଫ୍ୟାଟ୍ ବା ମେଦ ଇଏ ଆକାରରେ ଆମର ଜମା ହୁଏ ଦେହରେ। ତେଣୁ ଆମର ଦରକାର ଯେତିକି ଆମେ ତାଠୁ କମ୍ ଖାଇବା ଦରକାର। ତେଣୁ ଖାଦ୍ୟର କ୍ୟାଲୋରି ରେଷ୍ଟ୍ରିକ୍ସନ୍ ହେଲା ନମ୍ବର ୱାନ୍ ଚିକିତ୍ସା, ତା ଛଡ଼ା ଆପଣଙ୍କର ଏକ୍ସରସାଇଜ୍ ହେଲା ଆଉ ଗୋଟେ ଚିକିତ୍ସା। ଏଇ ଦୁଇଟି ଆପଣ ଯେତେ ଯାହା ଚିକିତ୍ସା କରନ୍ତୁ ଏଇ ଦୁଇଟା ନିଶ୍ଚୟ ସବୁବେଳେ ନିହାତି ଦରକାର, ଏହାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ୟା ବ୍ୟତୀତ ଆମର ମେଡ଼ିସିନ୍ ଅଛି, ସର୍ଜରୀ ମଧ୍ୟ ଅଛି। ମେଡ଼ିସିନ୍ର ବହୁତ କମ୍ ଆମ ପାଖରେ ଅଛି, ପ୍ରାୟ ଗୁଡ଼ାଏ ମେଡ଼ିସିନ୍ ଅଛି ଯେଉଁଟାକି ଆମ କିନ୍ତୁ ଭାରତରେ ଗୋଟିଏ ଦୁଇଟି ମେଡ଼ିସିନ୍ ଆମର ମିଳୁଛି। ତେଣୁ ଯେଉଁଠି ଆମର ଦରକାର ସେଠି ଆମେ ମେଡ଼ିସିନ୍ ଦେଉ, ଏବଂ ଯେଉଁଠି ଯେଉଁଟାକ ମର୍ବିଡ୍ ଓବେସିଟି ଯେଉଁଟା BMI 40ରୁ ବେଶୀ ହେଇଗଲା ବା 35ରୁ ବେଶୀ ଅନ୍ୟାନ୍ୟ କାରଣ ତା'ର ଥିବ, ମର୍ବିଡ୍ ଥିବ, ସେଗୁଡ଼ାକ ହେଲେ ମଧ୍ୟ ଆମର ସର୍ଜରୀ ଆଜିକାଲି କରାଯାଉଛି। ସର୍ଜରୀର ବହୁତ ଭଲ ଫଳ ମିଳୁଛି ଆଜିକାଲି, ତେଣୁ ସର୍ଜରୀ ଦ୍ୱାରା ମଧ୍ୟ ଆମେ ଓବେସିଟି କମାଇ ଦେଇପାରୁଛୁ। ଆଜିକାଲି ପିଲାମାନେ ଘରର ଖାଦ୍ୟକୁ ଛାଡ଼ି ବାହାରେ ମିଳୁଥିବା ଖାଦ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଆଓ ଆଓ ବଚ୍ଚୋ ଆଓ, ସୁନାତା ହୁଁ କାହାନୀ ମୋଟାପେ କି। ୟେ ମୋଟାପା ହୈ ବଚ୍ଚୋ କା ଦୁଶ୍ମନ, ଦେତା ହୈ ଇନେ ଢେର ସାରୀ ବିମାରିଆ, ଔର ଛିନ ଲେତା ହୈ ବଚପନ କି ଅଟଖେଲିଆ, ଔର ଦୋସ୍ତୋଁ କା ସାଥ ବହୁତ ବାର କର ଦେତା ହୈ ପଢ଼ାଇ ସେ ଭି ଦୂର, ଔର ସପନୋଁ ପର ଫେର ଦେତା ହୈ ପାନି। ତୋ ବଚ୍ଚୋ ଆଜ ସେ ହିଁ ସୋଚ ଲେ, ବଚ କର ରହନା ହୈ, ସମ୍ଭଲ କର ରହନା ହୈ ଇସ ମୋଟାପେ ରୂପୀ ଦୁଶ୍ମନ ସେ। ଏଇଟା ହେଲା ଗୋଟେ ଚାଇଲ୍ଡହୁଡ୍ ଓବେସିଟି, ବର୍ତ୍ତମାନ ଗୋଟେ ସୋସିଆଲ୍ ପ୍ରୋବ୍ଲେମ୍ ହେଇକରି ବାହାରିଛି ପିଲାମାନଙ୍କଠୁ। ଏଥିପାଇଁ ମୁଁ କହିବି ପିଲାମାନେ ଯେତିକି ଦାୟୀ ମାଆ ବାପାମାନେ ମଧ୍ୟ ସେତିକି ଦାୟୀ। ପିଲାଦିନୁ ପିଲାଟିକୁ ମାନେ ଜବରଦସ୍ତି ଖୁଆଇବା, ତାକୁ ମୋଟା କରିବା ପାଇଁ ସବୁବେଳେ ପ୍ରୟାସ କରିବା, ପିଲାକୁ ବେଶୀ ଟିଭି ଦେଖାଇବା, ପିଲା ରାତି 3 ପର୍ଯ୍ୟନ୍ତ ସେ କେବଳ ସେ ତା'ର ଗୋଟେ ଛୋଟ ଇଏ ଧରି ବସିବ, ମୋବାଇଲ ଫୋନ୍ରେ ତା'ର ଚାଟିଂ କରିବ, ମୋବାଇଲ ଇଏ କରୁଥିବ, ତେଣୁ ଏଇ ଯେଉଁ ଜିନିଷଗୁଡ଼ାକ ଏଗୁଡ଼ାକ ହେଲା ଏଇ ମେଦବହୁଳତାର ଚାଇଲ୍ଡହୁଡ଼୍ ଓବେସିଟିର ଗୋଟେ ବଡ଼ କାରଣ। ତେଣୁ ଆମକୁ ପୁଣି ପୁଣି ପୁରାଣ ଯୋଗୁ ଯିବାକୁ ପଡ଼ିବ। ପିଲା ସକାଳୁ ଉଠିବ, ସକାଳୁ ଉଠିକରି ବ୍ୟାୟାମ କରିବ, ଖାଦ୍ୟ ପେୟରେ ମଧ୍ୟ ତା'ର କଣ୍ଟ୍ରୋଲ ଆଣିବ, ବାକି ଯେଉଁ ସ୍ନାକ୍ସ ଫୁଡ଼୍ସ ଯେଉଁଟା ଫ୍ରାଏଡ୍ ଫୁଡ଼୍ ଯେଉଁ ଆଜି ଗୋଟେ ପିଜ୍ଜା ବର୍ଗର୍ ଏଗୁଡ଼ା ଯେଉଁ ଖାଉଛନ୍ତି ଏଗୁଡ଼ା ସବୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାହେଲେ ଆମେ ପିଲାଦିନ ଯେଉଁମାନଙ୍କୁ ଯଦି ଆମର ତା'ର ଓବେସିଟି ନ କମାଇବା, ସେମାନଙ୍କର ବହୁତ ଅଳ୍ପ ବୟସରୁ ସେମାନେ ଏଇ ଯେଉଁ କ୍ରୋନିକ୍ ଡିଜିଜ୍ ଗୁଡ଼ାକରେ ସେମାନେ ହାର୍ଟ ଆଟାକ୍, ଡାଇବେଟିସ୍, ହାଇପରଟେନସନ୍ ଏଗୁଡ଼ାରେ ବେଶୀ ସଫର କରିବେ। ଏପରି ଏକ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆମେ ସଚେତନ ହେବାର ସମୟ ଆସିଛି, ତେବେ ବେଳ ହୁଁ ସାବଧାନ ହେଲେ ଆମେ ଏହାର ମୁକାବିଲା କରିପାରିବା। ଆମ ପାଖରେ ନମ୍ବର ୱାନ୍ ହେଲା ଲାଇଫ୍ ଷ୍ଟାଇଲ୍, ଆପଣ ଯେଉଁ କହିଲେ ଜୀବନଶୈଳୀର ପରିବର୍ତ୍ତନ, ସେଇଟା ହେଲା ଏକ ନମ୍ବର। ଔଷଧ ଆପଣ ଯାହା ଖାଆନ୍ତୁ ନ ଖାଆନ୍ତୁ ସେଇଟା ବଡ଼ କଥା, ଜୀବନଶୈଳୀରେ ଆମେ ଯଦି ପରିବର୍ତ୍ତନ ମୂଳରୁ ସବୁ କରିବା ତାହେଲେ ଆମେ ଏସବୁ ରୋଗରୁ ରକ୍ଷା ପାଇବା।